राज्य कांग्रेस रे हेबो आमूलचूल परिवर्तन। दिल्लीरु फेरिबा परे एभली प्रतिक्रिया रखिछन्ति संतोष सिंह सालुजा। से कहिछन्ति सबु चेहरा हेबो नुआ, तबे किए धरिबो पीसीसी मंगो ताकु नै बढ़िछि सस्पेंस। ବଟମ୍ ପରିବର୍ତ୍ତନ ହେବ ଏବଂ ଆପଣମାନେ ଦେଖିବେ ସମସ୍ତେ ନୂଆ ଆପଣମାନେ ଦେଖିବାକୁ ପାଇବେ। ଅଭି ଯେଉଁ ଗ୍ରୁପ ଆମେ ଆୟା ନା ୱାନ୍ ସେ ବାରା ହେ ଇଣ୍ଟରେଷ୍ଟେଡ ପିସିସି ଚିପ୍ କେଲି ହସିଦେଲା ରାହୁଲ ଗାନ୍ଧୀ ହସିଦେଲେ। ମୁଁ କହିଲି ଜିସ୍କୁ ଆପ ଭିଜେଙ୍ଗେ ସବ ମିଲକେ ଆମେ କାମ କରିବା।